बहुत बहुत धन्यवाद ଅର୍ଗସ୍ ଟିଭି କୁ। କହି ରଖିବାକୁ ଚାହୁଁଛି ଯେ କୌଣସି ଦେଶ ବର୍ତ୍ତମାନ ପରିସ୍ଥିତିରେ ଏକା ଭାବରେ COVID-19 ଭଳିଆ ପାଣ୍ଡେମିକ କୁ ସମ୍ମୁଖୀନ କରିକି ଉତ୍ତୀର୍ଣ୍ଣ ହେବ କୌଣସି ଦେଶର ଏହି କ୍ଷମତା ନାହିଁ, ଇନକ୍ଲୁଡିଂ ଆମେରିକା। ଯେତେ ବି ବିକଶିତ ଦେଶ ଦେଖନ୍ତୁ, ଆମେରିକା, ରଷିଆ, ଚାଇନା, ଯିଏ ବି ହଉ, ଆଉ ଇନକ୍ଲୁଡିଂ ଭାରତ, କେହି ବି ପରିସ୍ଥିତିରେ ନାହାନ୍ତି ଯେ ଏକାକାର ହୋଇ ଏକୁଟିଆ ହେଇ ସମ୍ମୁଖୀନ କରିବେ। ତେଣୁ ବିଶ୍ୱ ଦରବାରରେ ଗୋଟେ ଗଠବନ୍ଧନ ବହୁତ ଜରୁରୀ। ଆଉ ମୁଁ କହି ରଖିବାକୁ ଚାହୁଁଛି ଯେ ଆମେରିକା କିଛି ମାସ ତଳେ, ଗୋଟେ ବର୍ଷ ତଳେ, ଯେତେବେଳେ ବହୁତ ବିତତ୍ରସ୍ତ ହେଇ ଉଠିଥିଲା କୋଭିଡର ପାଣ୍ଡେମିକକୁ ନେଇକି, ସେତେବେଳେ ବିଶ୍ୱ ଦରବାରକୁ ସେ କ୍ରାଇସିସ୍ ଟାଇମ୍ ଲିଡରସିପ୍ ଦେଇପାରିନଥିଲା। ସିଏ ହିଁ ଯେତେବେଳେ ସବୁବେଳେ କ୍ରାଇସିସ୍ ଟାଇମ୍ ଲିଡରସିପ୍ ଦିଏ ବିଶ୍ୱ ଦରବାରକୁ, ବର୍ତ୍ତମାନ ଦେଇପାରିନଥିଲା। ଆଉ ସେଇ ସମୟରେ ମୋଦିଙ୍କ ତତ୍ତ୍ୱାବଧାନରେ ଭାରତ ଗୋଟେ ପ୍ରକାର କ୍ରାଇସିସ୍ ଟାଇମ୍ ଲିଡରସିପ୍ ବିଶ୍ୱ ଦରବାରକୁ ଦେଖେଇଥିଲା। ଅନ୍ଦରୁଣୀ ମାମଲା ବହୁତ ଖରାପ ଥିଲା, ଆମେ ମାନେ ବହୁତ ହଇରାଣ ହଉଥିଲେ, ଷ୍ଟିଲ ବସୁଧୈବ କୁଟୁମ୍ବକମର ସେ ଯୋଉ ନାରାକୁ ଦେଇକି ଆଉ ସବକେ ସାଥ ସବକା ବିକାଶ ଦେଖେଇକି ବିଶ୍ୱ ରାଷ୍ଟ୍ରର ସମସ୍ତ ଦେଶମାନଙ୍କୁ ଯୋଉମାନେ ହଇରାଣ ହଉଥିଲେ ସେମାନଙ୍କୁ ମୋଦି ସରକାର ଆଶ୍ୱାସନା ଦେଇ ଭାରତକୁ ମଧ୍ୟ ଆଗକୁ ନେଇଥିଲା। ଟିକିଏ ପଛକୁ ଯିବି, ଏଇଭଳିଆ ପରିସ୍ଥିତି ଆଉ ଗୋଟେ ଥର ବି ହେଇଥିଲା, ଯଦିଓ ପାରାଲାଲ ନୁହେଁ, ଯଦିଓ ସମାନ ନୁହେଁ। 1998 ମସିହାରେ ଯେତେବେଳେ ଭାରତ ପରମାଣୁ ଅସ୍ତ୍ର ପରୀକ୍ଷା କରିଥିଲା, ସାରା ବିଶ୍ୱ ଭାରତ ଉପରେ ଚାପ ପକେଇଥିଲା ଏବଂ ଆମେରିକା ଭର୍ଜନା କରିଥିଲା ଭାରତକୁ, କିନ୍ତୁ ଭାରତର କୂଟନୀତି ସେତେବେଳେ ଏତେ ସକ୍ରିୟ ହେଇ ଉଠିଥିଲା ଯେ ସେଇ ଆମେରିକାକୁ ପୁଣି ଗୋଟେ ବହୁତ ଘନିଷ୍ଠ ବନ୍ଧୁ ହିସାବରେ ପରିଣତ କରିଥିଲା। 1998 ମସିହାରେ ଯେତେବେଳେ ବିଜେପି ସରକାର ଅଟଳ ବିହାରୀ ବାଜପେୟୀଙ୍କର ଚାଲିଥିଲା, ଯଦିଓ ସେତେବେଳର ପରିସ୍ଥିତି ଆଜିର ପରିସ୍ଥିତି ଆମେ ତୁଳନା କରିପାରିବାନି, ତଥାପି ଆଜିର ପରିସ୍ଥିତିରେ ବି ସେଇ କୂଟନୀତି ବର୍ତ୍ତମାନ ଭାରତକୁ ସାହାଯ୍ୟ କରୁଛି। ଅବଶ୍ୟ ଏହି ସମୟରେ ଆମେ ଏତେ ହଇରାଣ ହବାକୁ ହଉନି କୂଟନୀତିକୁ ଦେଖିଲେ, କାରଣ ଗତ 7 ବର୍ଷ ହେଲା ମୋଦି ସରକାର ପୃଥିବୀର ସବୁ ଦେଶଙ୍କ ସହିତ ଘନିଷ୍ଠ ବନ୍ଧୁତା ସ୍ଥାପନ କରିଛି, ଯାହାଫଳରେ କି ବର୍ତ୍ତମାନ 48ରୁ 50 ପାଖାପାଖି ଦେଶ ସାଙ୍ଗେ ସାଙ୍ଗେ ଆସିକି ଭାରତକୁ କାନ୍ଧର କାନ୍ଧ ସହିତ ମିଳେଇ ସହାନୁଭୂତି ଏବଂ ର ମେଟେରିଆଲ ଯୋଗାଇ ଦେବାକୁ ରାଜି ଅଛନ୍ତି। ସେଇଟା ଡେଫିନେଟଲି ଏହାର ଶ୍ରେୟ ମୋଦି ସରକାରଙ୍କ ଉପରେ, ଯୋଉ ମୋଦି ସରକାରର କୂଟନୀତିର ଏଇଟା ଗୋଟେ ବହୁତ ବଡ ସଫଳତା। ଆଉ ଇଭିନ୍ ଆପଣ ଦେଖନ୍ତୁ ଆମର ପଡ଼ୋଶୀ ରାଜ୍ୟ ପାକିସ୍ତାନ ଭଳି ରାଷ୍ଟ୍ର ମଧ୍ୟ ସହଯୋଗରେ ହାତ ବଢ଼ଉଛି, ଚାଇନା ମଧ୍ୟ, ଆମେରିକା ମଧ୍ୟ। ତେଣୁ ଆମେରିକାର ସେ ଯୋଉ ଯୋଉ ପ୍ରଥମର ଯୋଉ ଇନହିବିସନ୍ ଥିଲା ସେ ପ୍ରଥମେ ଦେଇପାରୁନଥିଲା, କାରଣ ତାର ନିଜର ଇଣ୍ଟରନାଲ କମ୍ପନସନ୍ସ ବି ବହୁତ ଅଛି। ଆମେରିକା ପର୍ଯ୍ୟନ୍ତ କରୋନାର ସେଇ ଲହରରୁ ବାହାରିକି ଆସିପାରେନି। ତେଣୁ କୌଣସି ରାଷ୍ଟ୍ର ଆକ୍ଚୁଆଲି ଏତେ ବଦାନ୍ୟ ହେଇକି ଭାରତ ଭଳିଆ ହାତ ବଢ଼େଇନି, କିନ୍ତୁ ଆମର ଅଜିତ ଡୋଭାଲଙ୍କର ସେଇ କୂଟନୀତି ଏବଂ ଆମର ଚିଫ୍ ସେକ୍ରେଟାରୀଙ୍କର କୂଟନୀତି, ମୋଦିଙ୍କର ସେଇ ଲିଡରସିପ୍ ନିହାତି ଭାବରେ ଆମେରିକାର ଏବଂ ବାଇଡେନ୍ଙ୍କୁ ପୁଣି ସେଇ ବନ୍ଧୁତାର ହାତ ବଢାଇବା ପାଇଁ ବାଧ୍ୟ କରିଛି। ଯେମିତି ବାଇଡେନ୍ ଆକ୍ଚୁଆଲି କହିଛନ୍ତି ସେଇ କଥାଟାକୁ, ସେ କହିଛନ୍ତି ଯେ ଜଷ୍ଟ ଆଜ୍ ଇଣ୍ଡିଆ ସେଣ୍ଟ ଆସିଷ୍ଟାନ୍ସ ଟୁ ଅସ୍, ୱି ଆର୍ ଡିଟର୍ମିନ୍ ଟୁ ହେଲ୍ପ ଇଣ୍ଡିଆ। ତେଣୁ ସିଏ ଯୋଉ ଯୋଉ ବର୍ତ୍ତମାନ ରିଟର୍ନ କରୁଛନ୍ତି, ଭାରତ ଯୋଉ ପ୍ରାଧାନ୍ୟତା ଦେଖେଇକି ପ୍ରଥମ ଲହରରେ ନିଜର ଘରକୁ ମଧ୍ୟ ସଜାଡିବା ସମୟ ସମୟ ବିଶ୍ୱ ଦରବାରକୁ କ୍ରାଇସିସ୍ ଲିଡରସିପ୍ ଦେଖେଇଥିଲା, ତାର ପ୍ରତିଫଳନ ବର୍ତ୍ତମାନ ଦେଖାଯାଉଛି।